ନମସ୍କାର ବନ୍ଧୁଗଣ, ମୁଁ ପୁଷ୍ପଲତା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ହେଲ୍ପଲାଇନ୍ ଡେଫିନେଟିକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତ ପ୍ରକାରର ଡିଜିଟାଲ ରିଲେଟେଡ୍ ଭିଡ଼ିଓ ଓଡ଼ିଆରେ ପାଇପାରିବେ, ଯାହା ଆପଣମାନଙ୍କୁ ଏହି ଡିଜିଟାଲ ଦୁନିଆରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଆମ ଭାରତ ସରକାର 59ଟି ବିଦେଶୀ ଆପ୍ଲିକେସନକୁ ବ୍ୟାନ୍ କରିଛନ୍ତି। ସେଥିମଧ୍ୟରୁ କ୍ୟାମ୍ ସ୍କାନର ଏକ ଆପ୍ଲିକେସନ ଥିଲା, ଯେଉଁଥିରେ ଆପଣମାନେ ଆପଣମାନଙ୍କ ଡକୁମେଣ୍ଟସକୁ ସୁରକ୍ଷିତ ଭାବରେ ରଖିପାରୁଥିଲେ। କିନ୍ତୁ ବ୍ୟାନ୍ ହୋଇସାରିଲା ପରେ ଆପଣ ସେହି ଆପ୍ଲିକେସନକୁ ଆଉ ଆକ୍ସେସ୍ କରିପାରିବେ ନାହିଁ କିମ୍ବା ସେଥିରେ ଥିବା ଆଉ ଡକୁମେଣ୍ଟସ ଗୁଡ଼ିକ ମଧ୍ୟ ପାଇପାରିବେ ନାହିଁ। ଏହା ପ୍ରତିବଦଳରେ ଆଜି ଆମେ ଆମ ଭାରତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଏକ ଆପ୍ଲିକେସନ ବିଷୟରେ ଜଣାଇବୁ, ଯାହାର ନାମ ଡିଜିଲକର। ପ୍ରାୟତଃ ଅଧିକାଂଶ ଲୋକ ଏହି ଆପ୍ଲିକେସନ ବିଷୟରେ ଜାଣିନଥିବେ। ଯଦି ଆପଣମାନେ ଏହି ଆପ୍ଲିକେସନ ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଏହାର ଆକାଉଣ୍ଟ କିପରି କ୍ରିଏଟ୍ କରାଯାଏ ତାହା ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକି ନା ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଏହି ଡିଜିଲକର ବିଷୟରେ ଜଣାଇବି। ବନ୍ଧୁଗଣ, ଡିଜିଲକର ଏକ ଏପରି ଆପ୍ଲିକେସନ, ଯାହାଦ୍ୱାରା ଆପଣମାନଙ୍କୁ କୌଣସି ଡକୁମେଣ୍ଟସକୁ ସାଙ୍ଗରେ ନେବା ଆଣିବାରେ କଷ୍ଟ କରିବାକୁ ପଡ଼ିବ ନାହିଁ। ଏହି ଆପ୍ଲିକେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହାର୍ଡ କପିର ବ୍ୟବହାରକୁ କମ୍ କରିବା ଏବଂ କୌଣସି ଏଜେନ୍ସି କିମ୍ବା ଅନ୍ୟ ବିଭାଗର ଇ ଡକୁମେଣ୍ଟସକୁ ସେୟାର କରିବା। ଡିଜିଲକର ହେଉଛି ଏକ ଡିଜିଟାଲ ଇଣ୍ଡିଆ ଉଦ୍ୟମରେ ଭାରତ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ଅନଲାଇନ୍ ସେବା। ଏହି ଆପ୍ଲିକେସନରେ ଆପଣଙ୍କୁ 1 ଜିବିର ଷ୍ଟୋରେଜ ଦିଆଯାଇଥିବ, ଯେଉଁଥିରେ ଆପଣ ଆପଣଙ୍କର ଡକୁମେଣ୍ଟସକୁ ସୁରକ୍ଷିତ ଭାବରେ ରଖିପାରିବେ। ତେବେ ଡେରି ନକରି ଚାଲନ୍ତୁ, ଏବେ ଆମେ ଦେଖିନେବା ଯେ ଡିଜିଲକର ଆକାଉଣ୍ଟ କିପରି କ୍ରିଏଟ୍ କରାଯାଏ। ପ୍ରଥମେ ଆପଣ ଆପଣଙ୍କର ସ୍ମାର୍ଟଫୋନରେ ଥିବା ପ୍ଲେ ଷ୍ଟୋରକୁ ଯାଇ ଡିଜିଲକର ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ ହୋଇସାରିଲା ପରେ ଆପଣ ଏବେ ଇନଷ୍ଟଲ୍ କରନ୍ତୁ। ଡିଜିଲକର ଆପ୍ଲିକେସନଟି ଇନଷ୍ଟଲ୍ ହୋଇସାରିଲା ପରେ ଏବେ ଆପଣ ତାକୁ ଓପେନ୍ କରନ୍ତୁ। ଆପ୍ଲିକେସନଟି ଓପେନ୍ ହୋଇସାରିଲା ପରେ ଆପଣଙ୍କ ସାମ୍ନାରେ ଏହିଭଳି ଏକ ଲେଖା ଆସିବ, ଆକ୍ସେସ୍ ଟୁ ଡିଜିଲକର। ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କରିସାରିଲା ପରେ ଆଉ ଏକ ସ୍କ୍ରିନ୍ ଆସିଯିବ। ଏହି ସ୍କ୍ରିନ୍ରେ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ମାଗିବ। ଯଦି ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ରେଜିଷ୍ଟର୍ଡ ନାହିଁ, ତେବେ ତଳେ ଆଉ ଏକ ଅପସନ୍ ଅଛି, "Don't want to use Aadhaar", ସେଥିରେ କ୍ଲିକ୍ କରନ୍ତୁ ଏବଂ ତାପରେ ଆପଣଙ୍କର ମୋବାଇଲ ନମ୍ବର ସେଥିରେ ଦେଇଦିଅନ୍ତୁ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରନ୍ତୁ। ନେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଏହି ଓଟିପିକୁ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇ ସାରିଲା ପରେ ଆପଣ ସବମିଟରେ କ୍ଲିକ୍ କରିଦିଅନ୍ତୁ। ସବମିଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଖୋଲିଯିବ, ଯେଉଁଥିରେ ଆପଣଙ୍କୁ ଆଧାର ନମ୍ବର ମାଗିବ। ସେଥିରେ ଆପଣ ଆପଣଙ୍କର ଆଧାର ନମ୍ବର ଦେଇଦିଅନ୍ତୁ। ତାପରେ ଆପଣଙ୍କର ଫୁଲ୍ ନେମ୍ ମାଗିବ। ସେଥିରେ ଆପଣ ଆପଣଙ୍କର ଫୁଲ୍ ନେମ୍ ଦେଇଦିଅନ୍ତୁ। ଫୁଲ୍ ନେମ୍ ଦେଇ ସାରିଲା ପରେ ଆପଣ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣ ଏଠାରେ ଜେଣ୍ଡର ସିଲେକ୍ଟ କରନ୍ତୁ। ଜେଣ୍ଡର ସିଲେକ୍ଟ କରିସାରିଲା ପରେ ଆପଣ ଏଠାରେ ଆପଣଙ୍କର ଇମେଲ୍ ଆଇଡି ଦେଇଦିଅନ୍ତୁ। ଇମେଲ୍ ଆଇଡି ଦେଇ ସାରିଲା ପରେ ଏଠାରେ ସବମିଟରେ କ୍ଲିକ୍ କରିଦିଅନ୍ତୁ। ସବମିଟରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଏକ 6 ଅଙ୍କ ବିଶିଷ୍ଟ ପିନ୍ ଦେବାକୁ ପଡ଼ିବ। ପିନ୍ ଦେଇ ସାରିଲା ପରେ ଡନ୍ରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆପଣଙ୍କର ଡିଜିଲକର ଆକାଉଣ୍ଟର ହୋମ୍ ପେଜ୍ଟି ଓପେନ୍ ହୋଇସାରିଛି। ଏବେ ଚାଲନ୍ତୁ ଦେଖିନେବା ଡକୁମେଣ୍ଟସ୍ କିପରି ଅପଲୋଡ୍ କରାଯାଏ। ଏଥିପାଇଁ ଆପଣ ବାମ ପାର୍ଶ୍ୱ ଉପରେ ଥିବା ମେନୁ ବଟନରେ କ୍ଲିକ୍ କରନ୍ତୁ ଏବଂ ଅପଲୋଡ୍ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିପାରୁଥିବେ, ଉପରେ ଏକ ଅପଲୋଡର ଅପସନ୍ ଅଛି। ଏହି ଅପଲୋଡ୍ ଅପସନରେ କ୍ଲିକ୍ କରନ୍ତୁ। ଅପଲୋଡରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ଷ୍ଟୋରେଜରେ କ୍ଲିକ୍ କରନ୍ତୁ। ଷ୍ଟୋରେଜରେ କ୍ଲିକ୍ କରିସାରିଲା ପରେ ଆପଣ ଏଠାରେ ପରମିଶନ୍ସ ଗୁଡ଼ିକୁ ଏଲାଉ କରିଦିଅନ୍ତୁ। ଏଲାଉ କରିସାରିଲା ପରେ ଏହିଭଳି ଭାବରେ ଆପଣ କୌଣସି ଏକ ଫାଇଲକୁ ଚୁଜ୍ କରନ୍ତୁ। ଚୁଜ୍ କରିସାରିଲା ପରେ ତାକୁ ଅପଲୋଡ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଏହିଭଳି ଭାବରେ ଆପଣ ମଧ୍ୟ ଆପଣମାନଙ୍କର ଡକୁମେଣ୍ଟସକୁ ଏଇଠାରେ ସୁରକ୍ଷିତ ଭାବରେ ରଖିପାରିବେ। ଆଶା କରୁଛି ବନ୍ଧୁଗଣ, ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆକାଉଣ୍ଟ କ୍ରିଏଟ୍ କରିବାରେ ଯଦି କୌଣସି ଅସୁବିଧା ଥାଏ, ତେବେ କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ହଁ ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ସର୍ବପ୍ରଥମେ ଓଡ଼ିଆରେ ପାଇପାରିବେ। ଧନ୍ୟବାଦ।